এটা হচ্ছে গিমা ঘাଣ୍ଟ ଏଥିରେ ଶୁଖିଲା ଲଙ୍କା ପିଆଜ ଆଗେ ପକେଇଲି ଶୁଖିଲା ଲଙ୍କା ତାପରେ ସୋରିଷ ଯେଉଁ ବଟିଆ ହେଇଥିଲା ସୋରିଷ ଶୁଖିଲା ଲଙ୍କା ବାଟ ହେଇଥିଲା ସେଥିରେ ସର୍ବ ଢାଳି ଦିଆହେଲା ମିକ୍ସ ଖମ୍ବାଳୁ ସବୁ ସିଝେଇ ଆଣାହେଲା ତାପରେ ତାକୁ ସୋରିଷ ବାଟା ସେଇରେ ମିକ୍ସ କରାହେଲା ତାପରେ ଗିମାକୁ ସେଇରେ ପକେଇ ଦିଆହେବ ଏଇଟା ସେଇରେ ପକେଇ ଦିଆହେବ भलसे लंका और प्याज भाजी सारे पर से सुमरा और जीरा ऐड करेंगे तापर ताकू 2 मिनिट घांटिबे तापर ताकू 5 मिनिट पर ओल्हाई आनिबे।